ରାଧେ ରାଧେ। ତ ଆଜି ସିଏମ୍ ରାଲିକୁ ଗଲା ପରେ ମୁଁ ଯାଉଥିଲି ମୋ ମାଉସୀ ଘରକୁ, ସେ ବି ଖବର ନ ଦେଇକି। ବାଟରେ ଗଲାବେଳେ ଦେଖିଲି ଫ୍ରୁଟ୍ସ ଦୋକାନ ଦେଖିବି ପଇଡ଼ଟେ ନ ପିଇବି ଏମିତି କେବେ ହେବ? ଖଣ୍ଡେ ବାଛି ବାଛି ସବୁଜ ପଇଡ଼ଟେ ପିଇଲି। ତାପରେ ପିଇଲି ଘୋଳ ଦହି। ଫୁଲ୍ ଭିଆଇପି ଟ୍ରିଟମେଣ୍ଟ ଆଜି ମୋର ପେଟକୁ। କ୍ୟାମେରା ବୁଲେଇ ଦେଇକି ପୁଣି ଟିକେ ମୋ ମୁହଁ ଦେଖି ଦେଇଥିଲି, କାଳେ ଫର୍କେ ଗ୍ଲୋ କରୁଛି ପଇଡ଼ ପିଇକି। ତାପରେ ଦେଖିଲି ପୁରା ଫାଙ୍କା ଏ ବସ୍। ଏଇ ଅଳ୍ପ ଲୋକ କାଳେ ମୋତେ କିଡ଼ନାପ୍ କରିକି ନେଇଯିବେ ବୋଲି ମୁଁ ତୁରନ୍ତ ବସ୍ରୁ ଓହ୍ଲେଇକି ଏମିତି ଚାଲି ସିଧା ମୋ ମାଉସୀ ଘରେ ପହଞ୍ଚିଲି। ଆଉ ଗୋଟେ ଛୁଆକୁ ଦେଖିଲି ପହଞ୍ଚିକି ଏମିତି ମନୋଭାବ ନେଇକି ସିଏ କଲର୍ ମାରୁଛି, କାଳେ ସେ ଫ୍ୟୁଚର୍ ଆର୍ଟିଷ୍ଟ ହେବ। ତାପରେ ମୋତେ କହୁଛି ଫାଇଣ୍ଡିଂ ଖେଳିବା। ସିଏ ତ ଗୁଗୁଲ୍ ଲେନ୍ସ ଭଳିଆ ଯେଉଁ ଖୋଜା ଖୋଜୁଥିଲା, ତାକୁ ଦେଖିକି ମୁଁ ଡାଇରେକ୍ଟ ଲେମନ୍ ଜୁସ୍ ପିଇ ପକେଇଲି। ତାପରେ ସେ ଦେଖାଉଛି ତାର ବିଲି ନା ମାଙ୍କଡ଼ କ'ଣ, ମୁଁ ସେ ଜାଣିନଥିଲି ଲୋ ମା। ସେ ମୋତେ ଏମିତି ଇଗ୍ନୋର ମାରିଛି ଯେମିତି ମୁଁ ତାଠୁ ଲୋନ୍ ନେଇଛି। ତାପରେ ଏଇଠି ଦେଖା ହେଇଥିଲା ଆମର ଟ୍ରୁ ଲଭ୍ ସହିତ। ତାକୁ ଟିକେ ଗେଲ କରୁ କରୁ ମୋତେ ବି ତା ବହିରେ ଟିକେ କଲର୍ ମାରିବା ପାଇଁ ଇଚ୍ଛା ହେଲା। କଲର୍ କିନ୍ତୁ କହୁଛି ମୋର ଭିଜା ହେଇନି, ମୁଁ ଲାଇନ୍ ଭିତରେ ରହିବିନି। ମୋର ଏମିତି କଲର୍ ମାରା ଦେଖିକି ସେ ଛୁଆର ଯେଉଁ ହସ, 1,00,000 ଟଙ୍କିଆ ହସ ଦେଖିକି ମୋତେ ଯେଉଁ ହସ ମାଡ଼ୁଥିଲା। ଆଜି ଏଇଠି ରହୁଛି, ବାଏ।